ତମେ ଗର୍ବ କରୁଛ ନବୀନ ବାବୁ? ଓ ତିରିଶଟା ହେଇଯାଇଛି ସେ ବୈଗ ତମ ସ୍ୱର୍ଗକୁ ଚାଲିଯାଇଛି, ଓଡ଼ିଶାବାସୀ ଆଉ କେହି ନାହାନ୍ତି। ଭୁବନେଶ୍ୱର ପାଇଁ ନାଗରିକଙ୍କ ନେତୃତ୍ୱ ନେଇ ଏ ଯେଉଁ ନର୍ଦ୍ଦମା, ଏ ନାଳ, ଏ ରାସ୍ତା, ପିଇବା ପାଣି, ଏ ସବୁ କାର୍ଯ୍ୟ ଏଇମାନେ କରିବେ। ୟଙ୍ଗ ଏଜ୍ ସମସ୍ତେ ଏଇନା କଂଗ୍ରେସ ପଛରେ, ହାତ ପଛରେ ଗୋଡ଼େଇଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମାଇନର କମ୍ୟୁନିଟି ସମସ୍ତେ ଆମେ ଆଶା କରୁଛୁ ଭୁବନେଶ୍ୱରବାସୀ ଏ ନିର୍ବାଚନରେ ସବୁ କୁଆଡ଼େଇ ଦେବେ। ଟଙ୍କା ଖାଲି ବୁଲୁଛି, ଅର୍ଥ ବୁଲୁଛି, ମଦ ବୁଲୁଛି, ମାଂସ ବୁଲୁଛି। ଦେଖ ଆମର ଗୋଟେ ଟୋପେ, ଆମେ ମଦ ଛୁଇଁବୁନି, ପ୍ରତିଜ୍ଞା ଆମର। ପିସେ ମାଂସ ଦେବୁନି, ଟଙ୍କାଟେ ବାଣ୍ଟିବୁନି। ଆମ ସଭାପତି କହିଛନ୍ତି ହାତ ଯୋଡ଼ି ଭୋଟ ଭିକ୍ଷା କରିବୁ, ଆମେ ଭିକ୍ଷା କରୁଛୁ। ଅଞ୍ଚଳବାସୀ ସମସ୍ତେ ଫାଇନାଲ କରିଛନ୍ତି, ମେୟରଙ୍କୁ ହାତରେ, କର୍ପୋରେଟରଙ୍କୁ ହାତରେ ମୋହର ଦେଇ ଜୟଯୁକ୍ତ କରିବେ। ଏ କେମିତି ଦେଖୁଛ, ମହାଶୂନ୍ୟରେ ବଢ଼ିଛି। ସୋନିଆ ଗାନ୍ଧୀ ଫେର ରହିଲେଣି, କଂଗ୍ରେସ ରିଅର୍ଗାନାଇଜ ହେବ, ସଦାବେଳେ ଏ ଅବସ୍ଥାରେ ଥିବ। କଂଗ୍ରେସ ବେଳେବେଳେ ଏମିତି ପଡ଼ିଯାଏ, ଫେର ଏମିତି ଉଠିବ ଯେ ଏ ନରେନ୍ଦ୍ର ମୋଦି ଦାଢ଼ି ସହ ତା ଭିତରକୁ ଆଡ଼େ ପଶିଯିବ। ସମୟ ଆସିବ, ଏଇନା ଗୋଟେ ବେଳେ ଆପଣ ଜାଣିଛନ୍ତି। ଏ କଂଗ୍ରେସ ଭାଇମାନେ ଶୁଣିଥା, ସାମ୍ବାଦିକ ମାନେ ଏ ଶୁଣବେ, ଏ ଶୁଣବେ, ଆରେ ରହବେ, ଏ ଶୁଣବେ, ଏ ଶୁଣବେ। ନରେନ୍ଦ୍ର ମୋଦି ଯେଉଁ ଗର୍ବ କରୁଛି, ମୁଁ ୟୁପିରେ ଭୋଟ ପାଇଗଲି, ଅବେ ନରେନ୍ଦ୍ର ମୋଦି ମୁଁ ଚାହୁଁଛି ହିସାବ। ଆପଣମାନେ ଜାଣିନାହାନ୍ତି, 200 ଭୋଟରେ ଆମର ହାରିଛନ୍ତି 32 ଜଣ ଯାଦବର, ନାଇଁ 52 ଜଣ ହେଉଛି 500, ଆଉ 2000 ହେଉଛି ହାରାହାରି 86, 96 ହାରାହାରି। ଦେଖୁଛ ଯାଦବ ଜିତିକି ଥିଲା, ସେ ଜାଣିକିରି ଜଣେ ମୁସଲିମ ଏମ୍ପି ହାଇଦ୍ରାବାଦର ଓଇସି ପାର୍ଟି ତାକୁ ଠିଆ କରେଇ ଦେଇ 1000-1500 ଭୋଟ ମାଇନସ୍ କରିଦେଲେ। ସେଥିରେ ବାହୁ ଦେଖାଉଛୁ, ହରେ ନରେନ୍ଦ୍ର ମୋଦି ବାହୁ ଦେଖାଉଛୁ, ଯାଦବ ଏଇନା ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ତୁଇ କରିଛୁ ଷଡ଼ଯନ୍ତ୍ର, ବୁଥ୍ କ୍ୟାପଚରିଂ, ବାଲଟ ଜବରଦଖଲ, ପଇସା ବାଣ୍ଟିଛୁ 10,000-15,000 ଭୋଟରକୁ, ଗର୍ବ ଦେଖାଉଛୁ। ଆଉ ନବୀନ ବାବୁ, ତମେ ପଇସା ଗୁଡ଼ାକ ଦେଇ ଘର କରିବା ପାଇଁ, କାର୍ଡ଼ରେ ମହିଳାମାନଙ୍କୁ ପିଠା କରିବା ପାଇଁ, ଗୋଷ୍ଠୀ କରିବା ପାଇଁ ଟୋକାଙ୍କୁ ଯୁବ ଭାଇନେ ଦେଇକି ଭୋଟ ନେଇ ଗର୍ବ ଦେଖାଉଛୁ, ହଁ 30 ପାଇଯାଉଛୁ। ଭଗବାନ କ'ଣ ଗାଁରେ ଓଡ଼ିଶାରେ କରିପକାଇଛୁ? ହେ ନବୀନ ବାବୁ, 21 କାହାକୁ କ୍ଷତି କରିଛ? ହେ ବେକାର ଟୋକା ଗୁଡ଼ାକ ବୁଲୁଛନ୍ତି ଚାରିଆଡ଼େ, ରେପ, ଚୋରି, ଡକାୟତ, ମର୍ଡ଼ର, ତମେ ବଢ଼େଇକିରି, କାର ବଢ଼େଇକିରି, ତଣ୍ଟିଆ ମାରିକିରି, ଶହୀଦନଗରରେ ଭାଇ ଇଏ ଆମର କଣ୍ଟି ସେ ହୋଟେଲ ଡାକ୍ତରଖାନା ଆପୋଲୋ ପାଖେ ବାଡ଼େଇ, ଲକ୍ଷ୍ମୀସାଗରରେ ବାଡ଼େଇ, ଭୋଟ ନେଇଯିବ ତମେ, ଗର୍ବ କରୁଛ ନବୀନ ବାବୁ? ଓ 30 ହେଇଯାଇଛି ସେ ଭାଇ ତମ ସ୍ୱର୍ଗକୁ ଚାଲିଯାଇଛି, ଓଡ଼ିଶାବାସୀ ଆଉ କେହି ନାହାନ୍ତି। ପବନରେ ଖାଲି ଯାଉଛନ୍ତି ଆଉଛନ୍ତି, ସମସ୍ତେ ଦେବେ କଂଗ୍ରେସ, ଜାତୀୟ କଂଗ୍ରେସ।